ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ଚାହୁଁଛି, ମୋତେ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ ମୋ ପୁଅଟା ପାଇଁ। ମୋ ଛୁଆକୁ ମୁଁ ଚାହୁଁଛି, ମୁଁ ଆଉ କିଛି ଚାହୁଁନି ଏ ଦୁନିଆରେ। ଏ ଭଙ୍ଗା ଘରେ ରହିକି ବି ମୋ ପିଲା ଛୁଆକୁ ନେଇକି ମୁଁ ବହୁତ ଖୁସିରେ ଅଛି, କିନ୍ତୁ ଏ ଖୁସି ମୋ ପାଇଁ ଖୁସି ନୁହଁ। ଏ ଛୁଆ ପିଲା ପାଇଁ ଯଦି ମୋ ଛୁଆର ଯଦି କିଛି ହେଇଯିବ, ଆମେ ବାପା ମା ବଞ୍ଚିକି ଏଠି କ'ଣ କରିବୁ। ପୁଣି ପଦାରେ ପଡ଼ିଲା ସ୍ୱାସ୍ଥ୍ୟ କାର୍ଡ଼ର ଛଳନା। ଚିକିତ୍ସାରୁ ବଞ୍ଚିତ 2 ମାସର ଶିଶୁ, ରେସନ କାର୍ଡ଼ ମିଳିଛି ମାତ୍ର ମିଳିନି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି ଗରବ। କେନ୍ଦ୍ରାପଡ଼ା ଦୋମାଳ ପଞ୍ଚାୟତ ହରିଜନ ସାହିର ବଳରାମ ନାୟକ ପରିବାର କହିଲେ ପତ୍ନୀ, 2 ପୁଅ ଓ ବୁଢ଼ୀମା। ଦିନ ମଜୁରିଆ ବଳରାମ ଖଟିଲେ ଘର ଚଳେ, ନହେଲେ ଚୁଲି ଜଳିବା ବି କଷ୍ଟକର। ତେବେ ଏହି ଦିନ ମଜୁରିଆ ବାପା ପାଇଁ ଚିନ୍ତାର କାରଣ 2 ମାସର ପୁଅ ଗୌରବ। ଜନ୍ମ ହେବା ଦିନଠୁ ବଢ଼ି ଚାଲିଛି ପୁଅର ପେଟ। ଏହି ପେଟ ପାଇଁ ଠିକ୍ସେ ନିଶ୍ୱାସ ନେଇପାରୁନି କୁନି ଗୌରବ। ପୁଅର ଚିକିତ୍ସା ପାଇଁ ବହୁ ଡାକ୍ତରଙ୍କୁ ଦେଖାଇ ସାରିଲେଣି ନାୟକ ପରିବାର, ମାତ୍ର ରୋଗ କମିବା ପରିବର୍ତ୍ତେ ବଢ଼ି ଚାଲିଛି। ଏବେ ପୁଅର ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଉ ଯଦି ଆମର ଯଦି କିଛି ହେଇଯାଏ ସେଥିପାଇଁ ସରକାର ଦାୟୀ ହେବ। ଗୋଟେ ଛୁଆ ପାଇଁ ଗୋଟେ ତା ବାପା ମାମୁଁ ସଂସାର ଭାସି ହେଲା, ଗୋଟେ ଛୁଆ କିଣ୍ଡି ହେଇକି ମୁଁ କେଉଁଠିକି ଯାଇପାରୁନି। ଯୋଡ଼ି ଗଲା ବେଳକୁ ପଇସା ଦରକାର ହେଉଛି, ମୁଁ କେଉଁଠି ଆଣିବି? ମୁଁ ଗରିବ ଲୋକ, ମୁଁ ଭଙ୍ଗା ଘରେ ରହୁଛି, ମୋ ଘର ତ ଏଇଭଳିଆ। ଗୋଟେ ଛୁଆକୁ ନେଇକି ମୁଁ ରହିଛି ଯେଉଁ ପରିସ୍ଥିତିରେ, ସେ କଥା କେହି ଦେଖୁନାହାନ୍ତି। ଯିଏ ରହିଛି ସେ ଜାଣିଛି ତା ପରିସ୍ଥିତି କ'ଣ। ଆଉ ମୁଁ କିଛି ଚାହୁଁନି, ମୁଁ ଏତିକି ଚାହୁଁଛି ମୋତେ ସରକାର ତରଫରୁ କିଛି ସାହାଯ୍ୟ ମିଳୁ। କେଉଁଠି ଯାହା 300 ଟଙ୍କା ମଜୁରୀ ଆଣିବ, ଏଣେ ଘରେ ଦେଖିବ ନା ଛୁଆଙ୍କୁ ଦେଖିବ, କ'ଣ ସେ କରିବ? ଏତେ ସହଜ ଯାହା ହେଉଛି ହେଉଛି, ଘରଦ୍ୱାର ନାହିଁ, କେଉଁଠି ଦାଣ୍ଡ ଘାଟରେ ପଡ଼ିକି ଜୀବନଟା ଆମେ ରାତି ବିତାଉଛୁ। ଏ ଛୁଆଟି ଯିଏ ଜନ୍ମ ହେଇଛି ତା ପାଇଁ ବହୁତ ମନ ଦୁଃଖ, ବାପା ମାଆ ଦୁଃଖ କରିକି ବୋଇଛନ୍ତି। ଏବେ ପର୍ଯ୍ୟନ୍ତ ହେ ହାଣ୍ଡିକି ଚୁଲି ଯାଇନି, ତ ରୋଷେଇ ନାହିଁ, ବାସନ ନାହିଁ, ଛୁଆକୁ ଧରିକି ମାଆ ବୋଇଛି, ବାପ ବସିକି କାନ୍ଦୁଛି, ମୁଁ କ'ଣ କରିମି ବା କହନି। ଏତେ ଲୋକ ନେତାମାନେ ଅଛନ୍ତି ଯାହାଙ୍କୁ ଆମେ କହିନୁ, ସେମାନେ ଆମ କଥା କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି। ଯେତେବେଳେ ଆମ କର୍ମକୁ ଆଦରିକି ଆମର ସେ ଭଙ୍ଗା ପୋଲାରେ ପଡ଼ିକି ରହିଛୁ, ଆଉ କ'ଣ କରିମୁ? ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ବଳରାମଙ୍କ ପରିବାର ସେସବୁରୁ ବଞ୍ଚିତ। ନା ଅଛି ସ୍ୱାସ୍ଥ୍ୟ କାର୍ଡ଼, ନା ମିଳିଛି ଖଣ୍ଡେ ଆବାସ। ରାଜ୍ୟ ସରକାରଙ୍କ ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ତେବେ ବିଭିନ୍ନ ଆର୍ଥିକ ଅନାଟନ ଭିତରେ ନାୟକ ପରିବାର ଥିବାବେଳେ ଏବେ ପୁଅର ଚିକିତ୍ସା ପୁରା ପରିବାରକୁ ଚିନ୍ତାରେ ପକାଇଛି। ସେପଟେ ଏସବୁ ଘଟଣା ଭିଡ଼ିଓ ଜାଣିବା ପରେ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତା ବିଷୟରେ ଆମେ ଦେଖିବୁ। ଛୋଟ ପିଲାଟିର ପେଟ ଫାମ୍ପି ଦେଉଛି ଏବଂ ତା'ର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ବୋଲି ମଧ୍ୟ ଆମେ ଖବର ପାଇଲୁ। ଆମେ ଦେଖିବୁ ଆମର ସରକାରୀ ସାହାଯ୍ୟ କ'ଣ ହୋଇପାରିବ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗକୁ ମଧ୍ୟ ଜଣାଇବୁ ଏବଂ ରେଡ଼୍କ୍ରସ୍ ଏବଂ CMRFରୁ ଯଦି କିଛି ସାହାଯ୍ୟ କରିହେବ ଆମେ ନିଶ୍ଚିତ ସାହାଯ୍ୟ। ନାଇଁ ଆବାସ ଯୋଜନାରେ କ'ଣ ହେଇଛି ଆମେ ତ ତା ଉପରେ ମୁଁ ଏବେ ଡିଟେଲ କହିପାରିବିନି, କାଗଜପତ୍ର ଦେଖିଲେ ଜଣାପଡ଼ିବ ତାଙ୍କର ୱେଟ୍ ଲିଷ୍ଟରେ ନାଁ ଅଛି କି ନାହିଁ। ଆବାସରେ ଘର ଆସିଲେ ଯଦି ସେ ଯୋଗ୍ୟ ହେଇଥିବ ଆମେ ନିଶ୍ଚିତ କନସିଡର କରିବୁ। ରାଜ୍ୟ ସରକାର ଗରିବଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଥିବା କହି ବାହାବା ନେଉଥିବା ବେଳେ ଏ ହେଉଛି ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାର ବାସ୍ତବ ଚିତ୍ର। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।